ଗୋଟିଏ ଛୋଟିଆ ଗାଁ ଥିଲା, ନାମ ଶାନ୍ତିପୁର। ସେଠାରେ ଲୋକେ ସରଳ ଜୀବନ ବଞ୍ଚୁଥିଲେ। ଉଚ୍ଚ ମହଲ ନଥିଲା, ଚମକଦାର ବିଜୁଳି ନଥିଲା, କେବଳ ନାତି ସମ୍ପର୍କର ଗରମ ଭଲପାଇବା ଓ ଚାରିପାଖରେ ଆତ୍ମୀୟତା। ଗାଁର ଶେଷ ମୁଣ୍ଡରେ ଏକ ପୁରୁଣା ଭାଙ୍ଗିଯାଇଥିବା ଘର ଥିଲା। ସେଠାରେ ରହୁଥିଲେ ରୁକ୍ମିଣୀ ବୋଉ ଓ ତାଙ୍କର ଯୁବକ ପୁଅ ଅର୍ଜୁନ। ରୁକ୍ମିଣୀ ବୋଉ ବୟସ୍କା ହୋଇସାରିଥିଲେ, ଅସୁସ୍ଥ ଓ ଦୁର୍ବଳ। କିନ୍ତୁ ଅର୍ଜୁନଙ୍କୁ ଦେଖିଲେ ତାଙ୍କ ଆଖିରେ ଏକ ଅଦ୍ଭୁତ ଚମକ ଆସିଯାଉଥିଲା। ଅର୍ଜୁନ ଗାଁର ଧନୀ ଜମିଦାର ରାଜା ସାହୁଙ୍କ ବଡ଼ ବଗିଚାରେ ମାଳି କାମ କରୁଥିଲେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗଛଗୁଡ଼ିକୁ ପାଣି ଦେଉଥିଲେ, ଝାଡ଼ ସଫା କରୁଥିଲେ, ମାଟିରେ ପରିଶ୍ରମ ଲଗାଉଥିଲେ। ଥକି ହାଲିଆ ଘରକୁ ଫେରି ମାଙ୍କ ପାଦ ଦବାଉଥିଲେ, ଖାଇବା ଖୁଆଉଥିଲେ, ଔଷଧ ଦେଉଥିଲେ। ରୁକ୍ମିଣୀ ବୋଉ ପ୍ରାୟ କହୁଥିଲେ, ବାବୁ, ତୁ ଏତେ କଷ୍ଟ କାହିଁକି କରୁଛ? ଅର୍ଜୁନ ହସି କହୁଥିଲେ, ମା, ତୁମେ ଭଗବାନଙ୍କୁ ପ୍ରାର୍ଥନା କର, ବାକି ସବୁ ମୁଁ ଦେଖିନେବି। ଗୋଟିଏ ସନ୍ଧ୍ୟାରେ ସବୁ ମଜୁରିଆ ଚାଲିଯାଇଥିବା ପରେ ଅର୍ଜୁନ ଏକୁଟିଆ ବଗିଚାରେ କାମ କରୁଥିଲା।